ଯଦି ଆପଣ ଜଣେ ଚାଷୀ, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୃଷକ ରେଜିଷ୍ଟ୍ରି ବା ଫାର୍ମର ଆଇଡ଼ିର ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋଭାଇଡ଼ କରିବାକୁ ଯାଉଛି ଯେ କୃଷକ ଆଇଡି ବା ଫାର୍ମର ଆଇଡି ତିଆରି କରିବା ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି କୃଷକ ରେଜିଷ୍ଟ୍ରି। ଏଇଟା ହେଉଛି ଗୋଟିଏ ପେପରର, ଯାହାକି ଧରିତ୍ରୀ ଇ ପେପରର। ତ ଏଠାରେ ତଳକୁ ସ୍କ୍ରୋଲ୍ କରିବା ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଜାନୁଆରୀ 1 ତାରିଖଠାରୁ ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି। ତ ଏଠାରେ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ଆବଶ୍ୟକ। ଏଠାରେ ଲେଖା ହୋଇଛି, ଜମିଜମା ରେକର୍ଡ଼ ନିଜ ନାମରେ ଥିଲେ ସାଙ୍ଗରେ ଆଣନ୍ତୁ। ପ୍ରଥମେ ଅଛି ଆଧାର କାର୍ଡ଼। ଯେଉଁ ଚାଷୀ ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼ ଦରକାର। ତାପରେ ଅଛି ଭୂଲେଖ ପଟ୍ଟା। ତାପରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତାପରେ ଏଠାରେ ରାଇଟ୍ ସାଇଡ଼୍ରେ ଅଛି, ଜମିଜମା ରେକର୍ଡ଼ ନିଜ ନାମରେ ନଥିଲେ ସାଙ୍ଗରେ ଆଣନ୍ତୁ। ଯଦି ଆପଣମାନଙ୍କର ଜମି ପଟ୍ଟାଟି ଆପଣଙ୍କ ନାଁରେ ନାହିଁ, ଆପଣମାନଙ୍କର ଅଜା, ଆଈ, କକା, କାକି ବା ଆପଣମାନଙ୍କ ପୂର୍ବପୁରୁଷଙ୍କ ନାଁରେ ଅଛି, ତାହେଲେ କ'ଣ ସବୁ ଆହୁରି ଅନ୍ୟାନ୍ୟ ଡକୁମେଣ୍ଟସ୍ ଦରକାର, ଏଠାରେ ଦେଖନ୍ତୁ। ଭୂଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର। ତ ଏଠାରେ ମୁଁ କହିବା ପାଇଁ ଚାହିଁବି, ସରକାର ଏଇ ଯେଉଁ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି କୃଷକ ରେଜିଷ୍ଟ୍ରିକୁ ନେଇ, ତ ଏଠାରେ ସରକାର ଚାଷୀମାନଙ୍କୁ ବହୁତ ହଇରାଣ କରିବାକୁ ଏବେ ଯାଉଛନ୍ତି, କାହିଁକିନା ଏଠାରେ ଯେଉଁ ଡେଥ୍ ସାର୍ଟିଫିକେଟ୍ ଦରକାର ହେବ ପୂର୍ବପୁରୁଷଙ୍କର, ତାପରେ ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ ପଡ଼ିବ। ଏଥିରେ କୋର୍ଟ କଚେରୀ ଯିବାକୁ ପଡ଼ିଥାଏ, ଯଦି ଆପଣମାନଙ୍କର ଅଜା, ଆଈ, ବଡ଼ୁଙ୍କ ନାମରେ ଅଛି ଆପଣମାନଙ୍କର ଜମି ପଟ୍ଟାଟି। ଯଦି ବାପାଙ୍କ ନାଁରେ ଅଛି, ତାହେଲେ ତ ଏମିତି ହିଁ ବାହାରିଯିବ। ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ଭଲ। କିନ୍ତୁ ଯଦି ନାହିଁ, ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଅଛି ପଟ୍ଟାଟି, ତାହେଲେ ଆପଣମାନଙ୍କୁ ଗୋଟିଏ ଓକିଲ ଧରିବାକୁ ପଡ଼ିବ। ତାପରେ ଆପଣ ଯାଇ death certificate, legal heir certificate ବାହାର କରିପାରିବେ। ତ ଏଠାରେ ଅଛି ଭୂଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର। ତାପରେ ଅଛି ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ତାପରେ ଅଛି, ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ତ କେମିତି ଆପଣମାନେ କୃଷକ ରେଜିଷ୍ଟ୍ରି ବା କୃଷକ ରେଜିଷ୍ଟ୍ରେସନ କରିପାରିବେ, କେଉଁ ତିନୋଟି ପ୍ରକ୍ରିୟା ମାଧ୍ୟମରେ, ସେଇଟା ଏଠାରେ ଲେଖା ହୋଇଛି। ତ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ଗୋଟିଏ ହେବ, ସେଥିରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଅଛି କୃଷକ ରେଜିଷ୍ଟ୍ରି ପୋର୍ଟାଲ odfr.agristack.gov.inରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଅଛି ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଭିଜିଟ୍ କରିକି କରିପାରିବେ ଆବେଦନ। ତ ଏଠାରେ ତଳକୁ ସ୍କ୍ରୋଲ୍ କରିବା ତ ଏଠାରେ ଲେଖା ହେଇଛି, ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ତ ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ପର୍ଯ୍ୟନ୍ତ କୃଷକ ରେଜିଷ୍ଟ୍ରି ଚାଲିବ। ତ ଆପଣମାନେ ଆବେଦନ କରିପାରିବେ, ଯଦି ଆପଣମାନେ ଏହିସବୁ ଡକୁମେଣ୍ଟ ନିଜ ପାଖରେ ରଖିଛନ୍ତି। ତ ଯଦି ଆପଣ କୃଷକ ରେଜିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତ ଡକୁମେଣ୍ଟସ୍ ଭଲ ଭଲ ଭାବରେ ନିଜ ପାଖରେ ରଖନ୍ତୁ ଏବଂ ଆବେଦନ କରିବେ, ଯେବେ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେବ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ବା ରେଜିଷ୍ଟ୍ରେସନ କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ପରେ ଯାହା ବି ଅପଡ଼େଟ୍ ଆସିବ କୃଷକ ରେଜିଷ୍ଟ୍ରିକୁ ନେଇ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।